ପ୍ରିୟର ପିଲାମାନେ, ଆଜି ଆମେ ଦେଖିବା ଆମ ପ୍ରଥମ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର କାର୍ଯ୍ୟପଦ 14.1 ହେଲା। ସଦୃଶ ବୁଝି ମେଳ କରିବା 14.1। ତାପରେ ଆମେ ଆଗକୁ ଦେଖିବା। ତାହେଲେ ସଦୃଶ ମାନେ ପିଲାମାନେ କ'ଣ? ସମାନ ଦେଖିବା ହେଲା। କେଉଁଟା କେଉଁଟା ଆମର ସମାନ ରହୁଛି। ତାହେଲେ ପିଲାମାନେ ଦେଖ, ଏଇଟା ହେଲା ଆମର ତ୍ରିଭୁଜ, ଏଟା ମଧ୍ୟ ଆମର ତ୍ରିଭୁଜ, ତିନି କୋଣ ଅଛି। ତାହେଲେ ଆକୁ ଆମେ ଠିକ୍ ପାଇଲି। ତାହେଲେ ଏଇ ଗୋଲ ସହିତ ଗୋଲ ୟାକୁ ନିଅ, ତାହେଲେ ଏଇଟାକୁ ଏଇଟା ନିଅ, ସେମିତି ଏମିତି ବର୍ଗକ୍ଷେତ୍ର ଭଳିଆ ବର୍ଗକ୍ଷେତ୍ରକୁ ନିଅ, ସେମିତି କ'ଣ ଅଛି ଏମିତି ନେବା, ବୁଝିଲା। ଏମିତି ଆମେ 11ଟା ନେଲେ ଷଡ଼ଭୁଜ ଭଳିଆ। ତାପରେ ନେକ୍ସଟ ପିଲାମାନେ ଆମେ ଯିବା 14.2 ପିଲାମାନେ ସଦୃଶ ବୁଝି ରଙ୍ଗ କରିବେ, ବୁଝିଲା। ଯୋଉଟା ଯୋଉଟା ସମାନ ତାକୁ ଆମେ ସମାନ ରଙ୍ଗ ଦେବ, ବୁଝିଲା। ମୁଁ କହିଦେଉଛି, ତମେ ଏଇଟା ତ ରଙ୍ଗ ନିଜେ କରିବ, ବୁଝିଲା। ତାହେଲେ ପିଲାମାନେ ଦେଖ, ଏଇଟା ହେଲା ଆମର କ'ଣ 6 ଟିକିଆ କୋଣ ଏମିତି ଅଛି। ତାହେଲେ ଏପଟେ କେଉଁଠି ଅଛି? ଏମିତି ଅଛି। ତାହେଲେ ୟାକୁ ଆମେ ଗୋଟେ କଲର, ଏଟା ନାଲି କଲେ ଏଟା ନାଲି କରିବେ। ସେମିତି ଗୋଲିଆ କେଉଁଠି ଅଛି? ଏଠି ଅଛି। ତାକୁ ମଧ୍ୟ ଆମେ କ'ଣ କରିବା? ଗୋଟେ କଲର କରିବା, ବୁଝିଲା। ଆକୁ ମନେକର ଏମିତି କଲେ ୟାକୁ ମଧ୍ୟ ସେମିତି କରିବା, ବୁଝିହେଲା। ତାପରେ ନେକ୍ସଟ ପିଲାମାନେ ଆମର ଏଇ ଘର କେଉଁ ଅଛି? ଏଠି ଅଛି। ତାହେଲେ ଏଇ କଲର ଯେମିତି ସେଇ କଲର ସେମିତି, ବୁଝିହେଲା। ତାପରେ ଆମେ ଦେଖିବା ଏଇ ଏମିତି ବର୍ଗକ୍ଷେତ୍ର ଭଳିଆ ଏଠି ଅଛି। ତାହେଲେ ବର୍ଗକ୍ଷେତ୍ର ଯେମିତି ସେମିତି ପୁରା କଲର କରିଦେବ, ଏମିତି ରଙ୍ଗୀନ ଭାବରେ। ତାପରେ ଏଇ ତ୍ରିଭୁଜକୁ ଏଇ ତ୍ରିଭୁଜ କରିବ, ବୁଝିହେଲା। ଏଇଭଳି ଭାବେ 14.2 କରିବ। ତାପରେ ପିଲାମାନେ 14 ସରିଗଲା ଆମର 15 କାର୍ଯ୍ୟପଦ 15.1 ହେଲା। କାର୍ଯ୍ୟପଦ 15.1 ଦେଇଛି ଏକା ଭଳିଆ ଜିନିଷ ବାଛିବା, ବୁଝିହେଲା। ତାହେଲେ ଏକା ଭଳିଆ ପିଲାମାନେ ଜିନିଷ କେମିତି ବାଛିବା କିରେ? ତାହେଲେ ଦେଖ ପିଲାମାନେ, ଆମକୁ ଦେଇଛି ସେଉ। ପିଲାମାନେ ସେଉଟା କେଉଁଠି ଅଛି? ଏଠି ଅଛି କି ନାହିଁ? ହଁ କି ନାହିଁ? ତାପରେ ଆମ୍ବ କେଉଁଠି? ଏଇଟା ହେଲା ସେଉ, ସେଉଟା ଗଲା ଏଠିକି। ତାପରେ ଆମ୍ବ କେଉଁଠି ଅଛି? ଆମ୍ବ ଏଠି ଅଛି। ସେମିତି କଦଳୀ ଯେଉଁଠି ଅଛି କଦଳୀ ପାଖକୁ ନେଇଯାଅ, ସେମିତି ପୁଣି ସେଉ, ପୁଣି ଆମ୍ବ, ପୁଣି କଦଳୀ, ତାପରେ ପୁଣି ସେଉ, ତାପରେ ପୁଣି ଆମ୍ବ, ପୁଣି ସେଉ, ପୁଣି କଦଳୀ, ତାପରେ ପୁଣି ଆମ୍ବ, ପୁଣି ସେଉ ହେଲା। ଇଏ ସରିଗଲା କ'ଣ? ଏକା ଭଳିଆ ଜିନିଷ ପାଖରେ ଆମେ ଲଗେଇଦେବା। ତାହେଲେ 15.1 ସରିଗଲା। ପିଲାମାନେ ପରବର୍ତ୍ତୀ ଆମେ ଦେଖିବା 15.2 ହେଲା। ଅଲଗା ଭଳିଆ ଜିନିଷକୁ ଚିହ୍ନିବା। ତାହେଲେ ଦେଇଛି ଧାଡ଼ିରେ ଥିବା ଚିତ୍ର ଗୁଡ଼ିକ ମଧ୍ୟରୁ ଯେଉଁଠି ଅଲଗା ସେଠାରେ ଠିକ୍ ଚିହ୍ନ ମାର। ପିଲାମାନେ ଏଇଟାକୁ ଆମେ ଦେଖିବା ଏବଂ ଏଇଟାକୁ ଦେଖିକି ଏଇ ଯେଉଁ 5ଟାଙ୍କ ଦେଇଛି, ବୁଝିଲା। 5ଟାଙ୍କ ଦେଖ, 5ଟାରୁ 4ଟା ଗୋଲ ଅଛି, ଇଏ ଟିକେ ଅଲଗା ଅଛି। ତାହେଲେ ଆକୁ ଆମେ ଠିକ୍ ଚିହ୍ନ ମାରିଲେ। ଏଇଠି ମଧ୍ୟ ଏମିତି ଏଇଟା କ'ଣ? 3ଟା କୋଣ ଅଛି, ଏଠି 4ଟା କୋଣ, ମାନେ କୋଣ ମାନେ ଏମିତି, ଏଟାକୁ ଗୋଟେ କୋଣ କୁହାଯାଏ। ତମ ଘରର କେମିତି ଗୋଟେ କୋଣ ଅଛି ହେଲା, 4ଟା କୋଣ ସେମିତି। ତାପରେ ପିଲାମାନେ ଦେଖ, ଏଇଟା ଉପରକୁ ତୀର ଚିହ୍ନ, ଏଟା ମଧ୍ୟ, କିନ୍ତୁ ଏଇଟା ତଳକୁ। ତାହେଲେ ଏଇଠି ଆମେ ଠିକ୍ ଚିହ୍ନ ମାରିବା। ଦେଖ, ଏଠି କେତେ ସୂର୍ଯ୍ୟରେ କେତେଟା ଏମିତି ଗାର ଟଣା ହେଇଛି, କିନ୍ତୁ ଏଠି 4 ଗୋଟେ। ତାହେଲେ ଏଇଟା ଅଲଗା, ଏଠି ଆମେ ଗାର ଟାଣିଲେ। ତାପରେ ପିଲାମାନେ ଯିବା, ଆସ ବିନ୍ଦୁ ଯୋଡ଼ି ରଙ୍ଗ ଦେବା। ତାକୁ ଆମେ ଏଇ ଯେଉଁ ବିନ୍ଦୁକୁ ଏମିତି ଯୋଡ଼ି ଦେବ ଏବଂ ଆକୁ ରଙ୍ଗ ଦେବ, ବାଇଗଣ ରଙ୍ଗ ଦେବ ତମେ।